ଏହି ଖବର ଦେଖିଲେ ହୁଏତ ଆପଣଙ୍କ ମନରେ ପ୍ରଶ୍ନ ଆସିବ, କଣ ନେତାଙ୍କ ଘରକୁ ଖାଇବାକୁ ଯିବା ମନା? ମନ୍ତ୍ରୀଙ୍କ ଘରକୁ ଭୋଜି ଖାଇବାକୁ ଯିବାରୁ ହେଲା ଆକ୍ରମଣ। ରାଜନୈତିକ ଆକ୍ରୋଶ ରଖି ସମବାୟ ସମିତି ସମ୍ପାଦକଙ୍କୁ ଆକ୍ରମଣ କରିଥିବା ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ଏନେଇ ବନ୍ଧା ହେଲା ଦୁର୍ବୃତ୍ତ। ମନ୍ତ୍ରୀଙ୍କ ସହ ରାଜନୈତିକ ଆକ୍ରୋଶ ଥିଲା, କିନ୍ତୁ ସମବାୟ ସମିତି ସମ୍ପାଦକଙ୍କ ଉପରେ ପ୍ରତିଫଳିତ କଲା ଦୁର୍ବୃତ୍ତ। ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ମାଙ୍କ ଶ୍ରାଦ୍ଧରେ ଭୋଜି ଖାଇବା ପାଇଁ ଯିବାରୁ ପଲେଇ ସମବାୟ ସମିତି ସମ୍ପାଦକଙ୍କ କ୍ଷୀରୋଦଙ୍କ ଉପରେ ଆକ୍ରମଣ କଲେ ଦୁର୍ବୃତ୍ତ। ପ୍ରଥମେ ଦୁର୍ବୃତ୍ତ ଜଣକ ଦାଦା ବଟି ମାଗିଥିଲା, ପରେ ମନ୍ତ୍ରୀଙ୍କ ଘରକୁ କଣ ପାଇଁ ଯାଇଥିଲୁ ବୋଲି ପ୍ରଶ୍ନ କରିଥିଲା। ସିସିଟିଭିରେ କଏଦ ହେଲା ସମସ୍ତ ଦୃଶ୍ୟ। ଥାନାରେ ଅଭିଯୋଗ ପରେ ଅଭିଯୁକ୍ତକୁ ବାନ୍ଧିଲେ ଡେରାବିଶ ପୋଲିସ। ଡେରାବିଶ ଥାନା ଅନ୍ତର୍ଗତ ପଲେଇ ସମବାୟ ସମିତି ସମ୍ପାଦକ କ୍ଷୀରୋଦ ଚନ୍ଦ୍ର ଭଦ୍ରଙ୍କ ଉପରେ ଜଣେ ସ୍ଥାନୀୟ ସାମାଜିକ ବ୍ୟକ୍ତି ଜ୍ଞାନରଞ୍ଜନ ସ୍ୱାଇଁର ରାଜନୈତିକ ଆକ୍ରୋଶ ଥିଲା। କିଛିଦିନ ତଳେ କ୍ଷୀରୋଦ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ଘରକୁ ତାଙ୍କ ମାଙ୍କ ବର୍ଷିକିଆ ଭୋଜି ଖାଇବାକୁ ଯାଇଥିଲେ। ଜ୍ଞାନରଞ୍ଜନ ସ୍ୱାଇଁଙ୍କର ମନ୍ତ୍ରୀଙ୍କ ସମର୍ଥକଙ୍କ ଉପରେ କିଛି ଆକ୍ରୋଶ ଥିଲା, ତେଣୁ ସେ ଉଦ୍ଦେଶ୍ୟମୂଳକ ଭାବେ ହଠାତ୍ ସେ ଦୁଇ ଦିନ ତଳେ ସମବାୟ ସମିତି ଅଫିସ ଭିତରେ ପଶି ଦାଦାବଟି ମାଗିଥିଲା। ଦାଦାବଟି ନ ମିଳିବାରୁ ସେ ସମିତି କର୍ମଚାରୀଙ୍କ ସମେତ ସମ୍ପାଦକ କ୍ଷୀରୋଦଙ୍କ ସହ ଯୁକ୍ତିତର୍କ କରିଥିଲା। ତାପରେ ଜ୍ଞାନରଞ୍ଜନ ସ୍ୱାଇଁ ହଠାତ୍ ଉତ୍କ୍ଷିପ୍ତ ହୋଇ କ୍ଷୀରୋଦଙ୍କୁ ମାଡ଼ ମାରିଥିଲା। ଅଭିଯୁକ୍ତ ହାତରେ ଥିବା ଏକ ଚାବିରେ ଆକ୍ରମଣ କରିବାରୁ କ୍ଷୀରୋଦଙ୍କ ଆଖି ପତା ତଳେ ଆଘାତ ଲାଗି ରକ୍ତ ବାହାରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ କ୍ଷୀରୋଦ ଚନ୍ଦ୍ର ଭଦ୍ର ଡେରାବେଶ ଥାନାରେ ଜ୍ଞାନରଞ୍ଜନ ସ୍ୱାଇଁ ନାମରେ ଅଭିଯୋଗ କରିବା ପରେ ଡେରାବେଶ ପୋଲିସ ଅଭିଯୁକ୍ତକୁ ଗିରଫ କରିଥିଲେ। ଘଟଣାର ସମ୍ପୂର୍ଣ୍ଣ ଫୁଟେଜ ଅଫିସ ସିସିଟିଭିରେ କଏଦ ହୋଇଥିଲା। ସେହି ଫୁଟେଜ ଆଧାରରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛନ୍ତି। କ୍ଷୀରୋଦ ଚନ୍ଦ୍ର ଭଦ୍ର ଆକ୍ରମଣ ଜ୍ଞାନରଞ୍ଜନ ସ୍ୱାଇଁ ଡାକନ୍ତି, ତାର ନାଁ ହେଉଛି ବୁଢ଼ା ସ୍ୱାଇଁ, ସେମାନେ ଡାକନ୍ତି। ସିଏ ଆସିକି ଏଠି ସଦା ଗାଳି କରୁଥିଲା, ମୁଁ ବ୍ୟାଙ୍କ ଯାଇଥିଲି, ଆସିଲା ବେଳକୁ ସିଏ ଏଠି ତାର ପିଲାଙ୍କୁ ସଦା ଗାଳି କରୁଥିଲା। ଆଉ ରାଜନୀତିକ ଆକ୍ରୋଶ ତାର ଥିଲା ଆଗରୁ। ଆଉ ଆମେ ମନ୍ତ୍ରୀଙ୍କ ଘରକୁ ଯାଇଥିଲୁ ତ ଭୋଜି ଖାଇବା ପାଇଁ, ତ ସେ ଆକ୍ରୋଶରେ ସେ ସଦା ଗାଳି କରୁଥିଲା। ତେଣୁକରି ମୁଁ ଆସି ପହଞ୍ଚିଗଲି, ମୋ ସାଙ୍ଗେ ସେ ସେଇ କଥା କହିକି ଦାଦା ବଟି ସେ ତାର ସବୁବେଳେ ତା ଚାନ୍ଦା ଦରକାର, ଆଉ ଯେମିତି ହେଲା ମୋତେ ମାରଧର କଲା। ମାରଧର କଲା ଭିତରେ ମୁଁ ଆଇନର ଆଶ୍ରୟ ନେଇଥିଲି ଡେରାବିଶ ଥାନାରେ, ଆଉ ତାକୁ କୋର୍ଟ ଚାଲାଣ କରିଥିଲେ। ପୋଲିସ ସାଙ୍ଗେ ରାତିରେ ଧରି ନେଇକି କୋର୍ଟ ଚାଲାଣ କରିଥିଲେ। ତା ଘର ମଲ୍ଲିକେଶ୍ୱରପୁର, ନାଁ ହେଉଛି ଜ୍ଞାନରଞ୍ଜନ ସ୍ୱାଇଁ। ଯାଇଥିଲୁ ସମବାୟ ମନ୍ତ୍ରୀଙ୍କ ଘରୁ ଖାଇବା ଯାଇଥିଲୁ ଅତନୁ ସବ୍ୟସାଚୀ ନାୟକ। ସିଏ ଆଜ୍ଞା ସିଏ ସେଠି ଯାଇନଥିଲା, ସିଏ ତା ତେଣୁ ସେ ରାଗ ତାର ସେଠି ଥିଲା। ଆଉ ଆଜ୍ଞା ମନ୍ତ୍ରୀଙ୍କ ଉପରେ ରାଗ ରଖି ଆମକୁ ଏଇଟା ଧମକେଇଥିଲା ସିଏ ଆଉ। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।